ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସୋମବାର। ଆଜି ବିନା ରସୁଣ ପିଆଜର କୋବି ଭଜା ଆପଣଙ୍କୁ ବନେଇକି ଦେଖେଇବି। ଫାଷ୍ଟ ଗୋବିକି କାଟିଦେବେ। ମୁଁ ଗୋବିକି କାଟିନେନି। ଆପଣ ଆପଣଙ୍କର ଇଚ୍ଛାରେ ଆପଣ ଆଳୁ ବି ପକାଇ ପାରିବେ। ମୁଁ ଆଳୁ କାଟିକି ପକାଇଦେଲି। ହଳଦୀ ଗୁଣ୍ଡ ଅଧ ଚାମଚ ନେବେ, ପାଣି ଦେହରେ ପକାଇଦେବେ। ତାକୁ ଭଲିକିନି ଧୋଇ ନେବେ। ମୁଁ ଫୁଲକୋବି ଭଲ ଭାବରେ ଧୋଇ ନେଇଛି। ଆପଣଙ୍କର ଇଚ୍ଛାରେ ଶୁଖିଲା ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ। ଫାଷ୍ଟ କଢ଼େଇକି ଗରମ କଲି। ତାପରେ ପକାଇବି ତେଲ, ସୋରିଷ ତେଲ। ଭଲସେ ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା ପକାଇବେ। ଶୁଖିଲା ଲଙ୍କା ଗରମ ହେଇସାରିଲା ପରେ ତାପରେ ପକାଇବେ ଜିରା। ଅଧା ଚାମଚ ଜିରା ପକାଉଛି। ତାପରେ ପକାଇବେ ଆପଣ ଫୁଲକୋବି। ତାପରେ ପକାଇବେ ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିସାରିଲା ପରେ ତାକୁ କମ୍ ଆଞ୍ଚରେ ଘୁରାଇ ଦେବେ। ତାପରେ ଆମର ଗୋବି ଭଜା ରେଡ଼ି।